ଆନ୍ଧ୍ରାରୁ ଯୋଉ ଅଣ୍ଡା ଆସୁନି ସେ ଟ୍ରକ୍ ସବୁ ମୁଁ ସିଜ୍ କରିବି, ତାକୁ ପୋଡିକି ପୁରା ଉଙ୍ଗାର କରିବି ହେଲା। ମୁଁ ବୁଝିପାରୁନି କ'ଣ ପାଇଁ କ'ଣ ପାଇଁ ତମରି ମାନଙ୍କ ଯୋଗୁରୁ ଆମେ ଖାଉଛୁ। ନେତା ମନ୍ତ୍ରୀ ମାନେ ସମସ୍ତେ ଆଇଁଚିଆ ଗନ୍ଧଉଛନ୍ତି, ଆଇଁଚିଆ ଗନ୍ଧଉଛନ୍ତି ଆଉ ଅଣ୍ଡା ଖାଇକି ସବୁ ପୁରା ଆଇଁଚିଆ ଗନ୍ଧଉଛନ୍ତି। ଅଣ୍ଡା ଖାଉଛନ୍ତି, ଅଣ୍ଡା ତ ବଢ଼ିଆ। ଆଉ କ'ଣ କ'ଣ ବଢ଼ିଆ, ଆଉ ଅଣ୍ଡା ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ବଢ଼ିଆ। ସଣ୍ଡେ ୟା ମଣ୍ଡେ ରୋଜ ଖାଇ ଅଣ୍ଡେ। ଦେଖନ୍ତୁ ଅଣ୍ଡା ଦୋକାନ କରିକିରି ମୁଁ ଅଣ୍ଡା ଖାଉଛି, ଦେଖନ୍ତୁ ମୋ ସ୍ୱାସ୍ଥ୍ୟ। ଅଣ୍ଡା ଖାଇବା ବଡି ଦେଖା ନାହିଁ ମୋତେ, ତୋରି ଅଣ୍ଡା ଖାଇକି ଆମର ଏମିତି ସମ୍ଭବ ଅବସ୍ଥା ଏମିତି। ହଁ ଆମର ଯେତେ ସବୁ ନେତା ମନ୍ତ୍ରୀମାନେ ଅଛନ୍ତି ସମସ୍ତେ ପୁରା ଅଣ୍ଡା ମାଡ଼ ଖାଉଛନ୍ତି। ଆରେ ଦଳୀୟ ଟୋକା ବୋଲି ମାଡ଼ଟାକୁ ଲୁଚେଇ ଦେଉଛି, ଖାଉଛନ୍ତି କହୁଥିଲି, ଏତିକି ବୁଝିପାରୁନୁ। ମୁଁ ତ ସେଇଥିପାଇଁ ଏକ ନମ୍ବର ମାର୍କେଟରେ ପରିବା ଦୋକାନ ଛାଡ଼ିକିରି ଏଠି ଅଣ୍ଡା ଦୋକାନ କରିଛି। କ'ଣ କହିଲୁ କ'ଣ କହିଲୁ କ'ଣ କହିଲୁ ନା କ'ଣ କହିଲୁ କ'ଣ କହିଲୁ ପଚାରୁଛି ପରା। ନା ନାଇଁ ମୋ କହିବା କଥା କ'ଣ କି, ଆଜିକାଲି ଅଣ୍ଡାରେ ବେଶୀ ଡିମାଣ୍ଡ ଅଛି। ଆଜିକାଲି ଡିମାଣ୍ଡ ଅଛି, କଚିଦେବି। ଆପଣ ସେମିତି କାହିଁକି ମଝିରେ ମଝିରେ ରାଗି ଯାଉଛନ୍ତି? ରାଗି ଯାଉଛନ୍ତି, ୟାର ଡିମାଣ୍ଡ ମାନେ ଡିମାଣ୍ଡ ଭଲ ଅଛି ଅଣ୍ଡାର। ଅନେଇଲୁ ପୁଣି ତ ଡିମାଣ୍ଡ ଅନେଇଲୁ, ପୁରା ଫଟେଇ ଦେବି ସବୁ ଅଣ୍ଡା। ଇଏ ଆଚ୍ଛା, ମୁଁ ତ ତମକୁ ଆଗରୁ କେବେ ଦେଖିନି ନାହିଁ। ହଁ ଅଣ୍ଡା ବିକିବାର ତ ମୁଁ ଆଗରୁ କେଉଁଠି ଦେଖିନି। ଆରେ ଇଏ ଇଏ ତମେ ରାମ ଭାଇ ନା? ହଁ ଆଜ୍ଞା, ଆପଣ କେମିତି ଜାଣିଲେ? ହେଲୋ ହେଇଲ ହଁ ବୁଝିଲ, ଟୋଟାଲ ଏରିଆଟା ହେଉଛି ମୋର, ବୁଝିପାରିଲ କେଉଁଠି କେତେବେଳେ କ'ଣ ହେଉଛି କ'ଣ ଘଟୁଛି ସବୁ ମୋତେ ଜଣା ହେଲା। ଆଚ୍ଛା ମୋତେ ଗୋଟେ କଥା କହିଲ, ତମେ ରାମବାଇ ହେଇକି ଏକ ନମ୍ବର ମାର୍କେଟରେ ପରିବା ବିକୁଛ, ଏଠି ଭାଲୁଆ ହେଇକି ଅଣ୍ଡା କାହିଁ ବିକୁଛ, କଥା କ'ଣ? ଆଜ୍ଞା ଇଏ ପରିବା ଅପେକ୍ଷା ଅଣ୍ଡାର ଟିକେ ଡିମାଣ୍ଡ ବେଶୀ। ଅଣ୍ଡାର ଡିମାଣ୍ଡ ବେଶୀ? ଆଜ୍ଞା। କିଏ କହିଲା? ନାଇଁ ନାଇଁ କିଏ କହିଲା ଅଣ୍ଡାର ଡିମାଣ୍ଡ ବେଶୀ? ଆରେ ଯେବେଠୁ ଘରେ ଘରେ ପଶିକି ଅଙ୍ଗନବାଡ଼ି ଦିଦି ମାନେ ଅଣ୍ଡା ଦେଲେଣି। ନା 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 କ'ଣ ମାନେ ଦେଉନାହାନ୍ତି ଆଜ୍ଞା, ଘରେ ଘରେ ଅଣ୍ଡା ବାଣ୍ଟୁଛନ୍ତି। ହଁ ହଁ ସେଇ ଏକା କଥା, ଯେବେଠୁ ଅଙ୍ଗନବାଡ଼ି ଦିଦି ମାନେ ଘରେ ଘରେ ଯାଇକି ଅଣ୍ଡା ବାଣ୍ଟିଲେଣି। ହଁ ସେବେଠୁ ପୁରା ଅଣ୍ଡାର ଡିମାଣ୍ଡ ଖସିଲାଣି। ତମର ବଢ଼ିଲା କେଉଁଠୁ ମୋତେ କହିଲ? ହଁ ଗୋଟେ ଚାଲି ଆଇଛ ପରିବା ବେପାର ଛାଡ଼ି ଆଜି ଅଣ୍ଡା ବିକିଲ, ତ କିଏ ଏସବୁ ମାନେ ବୁଦ୍ଧି ଗୁଡ଼ା ଦେଇଛି କହିଲ? ଆଜ୍ଞା ଆପଣ ତ ଜମା ବୁଝିବେନି। ଆଉ କ'ଣଟା ବୁଝିବେନି ମାନେ ମୋତେ ବୁଝା। ଆଜ୍ଞା ପରିବା ଦୋକାନ ମୁଁ କରିଥିଲି, ହଁ କିନ୍ତୁ ଆଜ୍ଞା ଯେଉଁ ବଳକା ପରିବା ଯେଉଁ ବଳି ପଇଲା ପଚା ପରିବା, ତାକୁ ନେବ କିଏ? ହଁ ହଁ ଛି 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 ପଚା ପରିବା ପଇସା ଦେଇକି କିଏ ନେବ? ମୁଁ ତ ତମାରୁ ନେବି ନାହିଁ। ହଁ ବାସ୍ ସେଇଥିନେ ତାକୁ ଛାଡ଼ିକିରି ଏବେ ଅଣ୍ଡା ବେପାର, ଅଣ୍ଡାତିକ ମୁଁ ବେପାର କଲି, ଯୋଉ ଅଣ୍ଡାତିକ ପଚିଗଲା ଆଜ୍ଞା ଡବଲ ରେଟ୍ରେ ମୁଁ ବିକୁଛି। ଡବଲ ରେଟ୍ରେ ବିକୁଛୁ? ଅନେଇଲୁ ପଚିଦେବି।